हेलो व्यूअर्स, वेलकम टू आवर चैनल एंड थैंक्स फॉर योर सपोर्ट। अगर कोई हमारी चैनल पर नए हो तो प्लीज़ सब्सक्राइब आवर चैनल। तो चलो आज की ब्लॉग में हम आपको किचन की एसेसरीज दिखाते हैं जो कि सबसे चहिदा और पसंदीदा चीज़ होता है। सो लेट्स एंजॉय दी ब्लॉग एंड कीप सब्सक्राइब आवर चैनल। ଏଇଟା କେତେ କୁନି କଡ଼ାଟା ଦେଖ, ଏମିତି ଯେଟା ମୁଁ ଆଣିଥିଲି ଏନେ, ତାକୁ ଜେଜେମା ପୁରା ସଫା କରିଦେଲେ। थाली रखा ग्राइंडर ये ब्लैक वाला तो मेरे को ब्लैक এইটা করতে লাগে দেখো, এটা মধ্যে গ্যাসটা बढ़िया चालीस सब दुश चालीस ଏଇଟା ଷ୍ଟିଲ୍ ହ୍ୟାଙ୍ଗର, ଏଇ ଷ୍ଟିଲ୍ ହ୍ୟାଙ୍ଗର ତୁମ ସାର୍ଟ ଏକା ଟାଙ୍ଗିବା ପାଇଁ ଭଲ, ମାନେ 398। ଏଇଟା ହେଉଛି ଯେ ହ୍ୟାଙ୍ଗର, ମାନେ ଏଥିରେ ଏକାଥରେ ତୁମେ ବେଶୀକା ଟାଙ୍ଗି ପାରିବ। ଗ୍ୟାସ୍ ତଳେ ରଖିଲେ
ଏଟା ଗ୍ୟାସ ତଳେ ରଖିଦେନେ ଗ୍ୟାସକୁ ମୁଭମେଣ୍ଟ କରିହେବ ଏଥର ଘୁସରେଇବ ଆଉ ତାକୁ ଟାଙ୍କିକି ଘୁସାରତେ ହେବ ରଖି ଦିଅ ଭାଙ୍ଗିଯିବ ପାପା ଦୋକାନ ପାଇଁ କାମ ଲାଗିବ ଏଇ ଛୋଟ ଛୋଟ ଯେଉଁ ଡଷ୍ଟବିନ୍ ପକେଇବା ପାଇଁ ସେଠି ଉଠ ସାଇଡ଼୍ ଛାଡ଼ ସାଇଡ଼୍ ଛାଡ଼ ଏଠି ପଡ଼ ସେଠୁ ସାଇଡ଼୍ ଛାଡ଼ ଏଇଠି ରାକ୍ଷୀ ଅଛି ଶୁଣ ପାମ୍ପୁଡ଼ି ତୁମେ ରାକ୍ଷୀ କ'ଣ କରିବ କାହାକୁ ଏଇଟା ଦେଖ ତୁମ ପାଇଁ ଟିଫିନ୍ ପ୍ଲସ୍ ୱାଟର୍ ବଟଲ୍ ପ୍ରୋଟିନ୍ ବଟଲ୍ ପଡ଼ିଯିବ ଏଇଟା 200 ତେଲ ଲାଗୁ ନବା ନବା କ'ଣ ନବ ଏଇଟା 4 ଗୋଟେ ସେଟ୍ ନା ଏଇ ଝଣ୍ଟୁ ମାମୁଁ ଯେ ତୋ ପାଇଁ ଆଣିଥିଲା କ୍ଲାସମେଟ୍ର ଆଣିଥିଲା ନା କ୍ଲାସମେଟ୍ ସବୁ କ୍ଲାସମେଟ୍ ସବୁ କ୍ଲାସମେଟ୍ ଏଇଟା ପେନ୍ ପାଉଚ୍ ପେନ୍ ପାଉଚ୍ର ମୁଁ ଟିକେ ଟ୍ରାନ୍ସପାରେଣ୍ଟ ଖୋଜୁଥିଲି କାହିଁକି ଏଇ ଖୋଲୁନି ନା ମୁଁ ଗୋଟେ ପେନ୍ ପାଉଚ୍ ନେବି ନା ତାହେଲେ ମୁଁ ନେବିନି କିଛି ନବ କହୁଥିଲ ୱାନ୍ସ ଅପନ୍ ଏ ଟାଇମ୍ ନା ବାପ ଖାଲି କ'ଣ ପୁଅ ଛୁଆମାନେ ଧରିବେ ନା କ'ଣ କିଛି ନାଇଁ
କିଛି ନୁହେଁ। ना ना रिची ना 700
No.